ওম আদি অনাদি অনন্ত আত্মেভ্যো ভগবতে অবধূত বায়া পাগলা দেবায় নমো নমঃ। ଦାନା ପାଣି ଯେହୁ ଖାଇଣ ନିନ୍ଦେ ଦାନା ଦାତାରେ ନିମକ ହାରାମ ଅଟେ ସେ ଗୁଞ୍ଜେ ଦୁଃଖ ମହିରେ। ତିନି ପୁରେ ତାକୁ ଆଶ୍ରୟ କେହି ନ ପାରେ ଦେଇ, ଯଦି କେହି ଦିଏ ଆଶ୍ରୟ ତେବେ ଜଳି ମରଇ। ଅଜ୍ଞାନେ ମହତ କରମେ ବାଧା ଦିଅଇ ଯେହୁ, ପ୍ରତି ମୁହୂର୍ତ୍ତରେ ଭୋଗଇ ସଜା ଜୀବନେ ସେହୁ। ନ ମାରିଣ ମୃତ୍ୟୁ ଯନ୍ତ୍ରଣା ସେହି ଜନ ଭୋଗଇ, ନ ଜଳି ସେ ଚିତା ଅନଳେ ଚିନ୍ତା ନଳେ ଜଳଇ। ସୁନା ସବୁ କାଳେ ସୁନାଟି ଲୁହା ଅଟଇ ଲୁହା, କାକ ନ ହୁଅଇ କୋକିଳ ଯେତେ କରିଲେ ଯାହା। ଅଙ୍ଗାରକୁ ଯଦି କରିବ ଯତ୍ନେ ସତ ଧୌତ, ମଳିନତା କେବେ ତା ଦେହୁ ହୁଏ ନାହିଁ ଦୂରିତ। ଶ୍ୱାନ ଲାଞ୍ଜ ଗୋଟି ଜନ୍ମରୁ ବକ୍ର ହୋଇ ନଥାଏ, ନାନା ଚେଷ୍ଟା ତହିଁ କରିଲେ ସଳଖ କି ସେ ହୁଏ। ପୟପାନ କଲେ ଭୁଜଙ୍ଗ ବିଷ ହୁଏ ବର୍ଦ୍ଧନ, ସତ ଉପଦେଶ ଦୁର୍ଜନେ ସେହି ପରିଟି ଜାଣ। ବକ ନ ହୁଅଇ ଧାର୍ମିକ କେବେ ଧର୍ମ ବଚନେ, ଅସତ ପଥରେ ଯେ ଥାଏ ହିତ କଥା ନ ଶୁଣେ। ହିତ କହୁଥିଲେ ଅହିତ ବୋଲି ମନେ କରଇ, ଆପଣା ଦୋଷକୁ ନ ଦେଖି ପର ଦୋଷ ଦେଖଇ। ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ଗଢ଼ି ନ ପାରିବେ କଦାପି କେହି ଚରମ ପିଣ୍ଡ। କାହାରିଟି କିଛି ଶକତି କେଉଁ କାଳରେ ନାହିଁ, ବିଧିର ବିଧାନେ ସମ୍ଭବ ଅସମ୍ଭବ ହୁଅଇ। ସକଳ ଜୀବ ସେ ଗଢ଼ଇ ତାକୁ ଗଢ଼େ ବା କିଏ, ସବୁ ଜୀବେ ଦିଏ ଆହାର ତାକୁ କେହି ନ ଦିଏ। ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢ଼ିଛି, ମୟୂରକୁ କରି ସୁନ୍ଦର କଣ୍ଟା ଗୁଜ କରିଛି। ଫୁଲ ମାନଙ୍କରେ ରଖିଛି ବାସ ବୃକ୍ଷରେ ଫଳ, ଜଳେ ଜଳ ଜନ୍ତୁ ଥୋଇଲା ନାରିକେଳରେ ଜଳ। ମାତାର ସ୍ତନରେ ରଖିଛି ଯତ୍ନେ ଶିଶୁ ଆହାର, କୋକିଳ କଣ୍ଠରେ ଶବଦ ବେଦ ବ୍ରହ୍ମା ମୁଖର। ଗ୍ରୀଷ୍ମ ବରଷା ଶରତ ହେମ ଶୀତ ବସନ୍ତ, ଦିବସ ରଜନୀ ସୃଜୁଛି ପୁଣି ଅଇରି ମିତ୍ର। କାହାକୁ ସଂସାରୀ କରିଛି କାହାକୁ ବା ସନ୍ନ୍ୟାସ, ବଡ଼ ଲୋକ କରି କାହାକୁ କାରେ କରିଛି ଦାସ। ହିଂସ୍ର ଜନ୍ତୁ ଠାରେ ଥୋଇଛି ହିଂସା ପସରା ନେଇ, ମୃଗକୁ ନିରୀହ କରିଛି ତୃଣ ଆହାର ଦେଇ। କାହାକୁ ମାହୁନ୍ତ କରିଛି ବସେ ମାତଙ୍ଗ ବେକ, କୁବେର ହୋଇ କେ ବସଇ କେହୁ ମାଗଇ ଭିକ। ଉତ୍ତମ ଜମିରେ ବୁଣତୁ ବିହନକୁ ଯତନେ, ଧୋଇ ମରୁଡ଼ିରେ ନ ଯିବ
ଦୁଃଖ ନ ହେବ ମନେ। କୁକ୍ଷେତ୍ରରେ ବୀଜ ବପନ ହୁଏ ସର୍ବନାଶ। ଚଷା ମରୁଥାଏ ଭାଳିନ ରହେ ନାହିଁ ତା ବାସ। ଉତ୍ତମ ଲୋକଙ୍କୁ ଦେଖିଲେ କହି ଉତ୍ତମ କଥା। ଦୁର୍ଜନ ଲୋକଙ୍କୁ ଦୂରରୁ ନତ କରିବ ମଥା। ଯେ ଧର୍ମ ଆପଣେ କରିବ କେବେ ନ କୁହ ପରେ। କହିଲେଟି ନଷ୍ଟ ହୁଅଇ ଗୁପ୍ତେ ଗୌରବ ବଢେ। ମନକୁ ମନଟି ମିଳିଲେ ଭେଦାଭେଦ ତୁଟଇ। ସେହି କ୍ଷେତ୍ରେ କର ପ୍ରକାଶ ସଦା ନିର୍ଭୟ ହୋଇ। ଜାଣି ନ ଜାଣିଲା ପରାୟ ହୋଇ ବୋଲ ସଂସାରେ। ପଣ୍ଡିତ ଆଗରେ ନ କର ବାଦ ବିଦ୍ୟା ବଳରେ। ନିଷ୍ଠା ପ୍ରତିଷ୍ଠାରେ ଯେ ଥାଏ ତାକୁ ନ କୁହ ମର୍ମ। ପ୍ରେମିକ ଲୋକଙ୍କୁ କହିବ ବ୍ରହ୍ମ କର୍ମ ସାଧନ। ତର୍କର ମୀମାଂସା ନାହିଁଟି ତର୍କ ନ କର ଜାଣି। ତରକି ଲୋକଙ୍କୁ ନ କୁହ ଈଶ୍ୱର ତତ୍ତ୍ୱ ବଖାଣି। କର୍ମଯୁଦ୍ଧ କର ମହୀରେ ହେବ କଷ୍ଟ ମୋଚନ। ଦେଶ ହୋଇଯିବ ସ୍ୱାଧୀନ ମୁକ୍ତ ହେବ ଜୀବନ। ମରଣକୁ କର ବରଣ ଏହି ଗୁରୁ ଆଦେଶ। ଅଭାବ ମୋଚନ ହୋଇବ ରହିଯିବଟି ଯଶ। କର କର ମନ କରରେ ବେଗେ ସମର ସଜ୍ଜା। ରାଜୁ ବେଗେ କର ତାଡ଼ନ କାମ କପଟି ରାଜା। କହୁଅଛି କର ନ କର ଆଉ ସେବା ତାହାର। ରେପାଦେ କହୁଛି ତା ଅର୍ଥେ ଗମନ ତୁ ନ କର। କ୍ଷେତ୍ର ଛାର ଖାର କରିଲେ ତର ଦିନକୁ ଦିନ। ରେ ଦୃଷ୍ଟି କହୁଛି ନ କର ତାର ପଦ ଲେହନ। ଆରେ କର୍ଣ୍ଣ କିମ୍ପା ନ ଭାଙ୍ଗେ ଏବେ ନିଦ୍ରା ତହର। ଦୁର୍ଦ୍ଦଶା କି ତୁହି ନ ଶୁଣୁ ରାଜ୍ୟ ହେଉଛି ଜୁର। କର କର ମନ ନିଧନ ଶୀଘ୍ର ସବୁ ବ୍ୟସନ। ଘୁଞ୍ଚିଯିବ ତର କଷଣ ମୁକ୍ତ ହେବ ଜୀବନ। ଧରି ନ କରତେ ଯତନେ ଗୁଆ ଚାଉଳ ତର। ତହରି ମସ୍ତକେ କରଇ ସ୍ୱାହା ସ୍ୱାହା ସ୍ୱତ୍ୱର। ଅନ୍ୟାୟର ସେବା ନ କର ପୂଜ ନ୍ୟାୟ ଦେବତା। ଶତ ଧନୁ ଧରି ସକଳ କର୍ମେ ହୁଅ ତୁ କର୍ତ୍ତା। ଡାହୁକ ପରି ତୁ ହଇଣ ନିଜ ବଂଶ ନ ମାର। ଅଜ୍ଞାନୀର ଆଜ୍ଞା ନ ପାଳ ପାଳ ଆଜ୍ଞା ଜ୍ଞାନୀର। ତେବେ ପଳାଇବ କାମନା ରାଜା ହେବ ନିଷ୍କାମ। ଦୁଃଖରେ ଜଡ଼ିତ ନ ହେବୁ ସୁଖ ବେଳେ ତ ଜାଣ। ଶସ୍ୟଶାଳୀ ହେବ ଧରଣୀ ହେବୁ ଆନନ୍ଦ ଦେଖି। କୁଳକ୍ଷୟ କେବେ ନ କର କାମେ ମମତା ରଖି। ସାଧନାରୁ ଅଣସାଧନା କାମନାରୁ ନିଷ୍କାମ। ସାକାରର ନିରାକାରଟି ସୁଗୁଣରୁ ନିର୍ଗୁଣ। ଗୁରୁ ବତାବନ୍ତି ଜପକୁ ଶିଷ୍ୟ ଜପେ ଅଜପା। ଗୁରୁ ଦେଖାନ୍ତି ପୁରୁଷ ଶିଷ୍ୟ ଦେଖେ ଅଦେଖା। ଗୁରୁ ଦେଇଥାନ୍ତି ଗୋଟିଏ ଶିଷ୍ୟ କରେ କୋଟିଏ। ଫଳ ଫଳୁଥାଏ ଅନେକ ମଞ୍ଜି ସିନା ଗୋଟିଏ। ମନକୁ ସାଧନ କରିଲେ
ଯିବୁ ସଂସାରୁ ତରି ଅଦେଖା ପୁରୁଷ ଦେଖିବୁ ଯେହୁ ପ୍ରାଣ ବିହାରୀ। ଅପ୍ରେତ ମନରେ ନକର ଅଛି ଅପ୍ରୀତି ମାୟା ତାହାକୁ ସନ୍ତୋଷ କରିଲେ କରୁଥିବ ସେ ଦୟା। ତେବେ ତୁ ଜନମ ମରଣ ଏହି ଦେହେ କାଟିବୁ ପଞ୍ଚଭୂତେ ରଙ୍ଗେ ମିଶିଣ ରୂପ ରୂପ ହେବୁ। ଦୟାନିଧି ଦେବେ ଦର୍ଶନ ତେବେ ହେବୁ ମୁକତି ଦେବତା ମାନଙ୍କ ସାର ସେ ସିନା ପରମ ମୂର୍ତ୍ତି। ନର ନାରାୟଣ ସତ୍ୟରେ ତ୍ରେତୟାରେ ବାନର ଦ୍ୱାପରରେ ଗୋପୀ ବୋଲାନ୍ତି ବୈଷ୍ଣବ କଳିର। ଚାରି ଯୁଗେ ସେହି ଧରିଣ ଚାରି ପ୍ରକାରେ ମୂର୍ତ୍ତି ଚିନ୍ତା ଅନୁସାରେ ଦେଇଣ ଥାନ୍ତି ଭକ୍ତେ ଭକତି। ଭକ୍ତ ହୃଦେ ଥାଇ କହନ୍ତି କଥା ମଧୁର ସ୍ୱରେ ଭକ୍ତ ଭଗବାନ ସମାନ ହୋଇଥାନ୍ତି ବ୍ୟବହାରେ। ସୁଖ ଦୁଃଖ ଧାତୁ ଗଠିତ ଅଟେ ଏହି ସଂସାର ଅତି ଯତନରେ ବିଧାତା ଗଢ଼ିଅଛି ନିକର। ଖୋଜିଲେ ତ ତତ୍ତ୍ୱ ମିଳଇ ନ ଖୋଜିଲେ ନ ମିଳେ ଅଧର୍ମରୁ ଦୁଃଖ ସୁଖଟି ଜାତ ଧର୍ମ ବଳେ। ଇନ୍ଦ୍ରିୟ ସଂଯମ ହୁଅଇ ଭୋଗ କଲେ ବର୍ଜନ ସଂଗମ ବିହୀନ ହଇଲେ ଧର୍ମ ଅଙ୍ଗ ବିହୀନ। ନିବୃତ୍ତି ପ୍ରବୃତ୍ତି ଅଟଇ ଧର୍ମ ଅଧର୍ମ ପଥ ଅଜ୍ଞାନେ ପ୍ରବୃତ୍ତି ଆଶ୍ରିତ ଜ୍ଞାନେ ନିବୃତ ଚିତ। ଅଜ୍ଞାନରେ ରାଗେ ଜଡ଼ିତ ଜ୍ଞାନେ ବିରାଗ ଜାତ ବାସନା ରହିତ ନହେଲେ ମନ ନୁହେଁ ତୃପତ। କାମିନୀ କାଞ୍ଚନ ସଂସାରେ ଅଟେ ମୋହନ ମନ୍ତ୍ର ଅଦୃଷ୍ଟାନୁସାରେ ଶରୀର ବହେ ଜୀବ ଜଗତ। ସନ୍ନ୍ୟାସୀଏ ସୁଖୀ ଅଟନ୍ତି ଦୁଃଖୀ ସଂସାରୀ ଜନେ ଏକ ସୁକାକାରେ ଗମଇ ଅନ୍ୟଥାଏ ବନ୍ଧନେ। ମହର ମହର କହିଲେ ଅହଙ୍କାର ବଢ଼ଇ ତାଙ୍କର ସକଳ ପଦାର୍ଥ ପ୍ରେମିକ ଯେ ଜାଣଇ। ଅସତ କଥାକୁ କଦାପି କେହି ନ ପାରେ ଜାଣି ସତ କଥା ସବୁ ଠାବରେ ଶକ୍ତି ରୂପେ କାରେଣୀ। ମାୟା ଗୋଟି 8 ଭାଗରେ ହୋଇଅଛି ବିଭକ୍ତ ମନ ବୁଦ୍ଧି ଅହଙ୍କାର ଯେ ପଞ୍ଚଭୂତ ସହିତ। ଯେ ଯାହା ବୁଣଇ କାଟଇ ଏହା ବିଧି ବିଧାନ ପଳାଶ ବୃକ୍ଷକୁ ରୋପିଲେ ଆମ୍ବ ଫଳେ କି ପୁଣ। ଫୁଲମାଳ ଭ୍ରମେ ଗଳାରେ ଭୁଜଙ୍ଗିନୀ ପିନ୍ଧିଲେ କାଳ ରୂପେ ନାଶ ନ କରି ଜୀବ ରଖେ କି ଭଲେ। କାଷ୍ଠ ତୃଣ ପ୍ରାୟ ବର୍ଜନ କର ପତ୍ନୀ ତନୟ ତେବେ ଭଗବାନ ହୋଇବେ ଭବାରଣ୍ୟେ ସହାୟ। ସେହି ଅପୂର୍ବ ଧନଟି ପୁଣି ଜନ ଜଗତେ ଭାବନାନୁସାରେ ଦର୍ଶନ ଦେଉଥାନ୍ତି ଭକତେ। ଇଷ୍ଟ ଅଭୀଷ୍ଟ ଅଟନ୍ତି ସେହି ପ୍ରାଣ ଈଶ୍ୱର ସେହୁ ଦୁଃଖେ ସୁଖେ ସନ୍ତୋଷ ତାକୁ ଦିଅଇ ବର। ସୁଜନର ସେହି ବାନ୍ଧବ ଦୁର୍ଜନର ଯେ ଯମ ହୀନରା କାରି ଅଟନ୍ତି ଗର୍ବୀ ଗର୍ବ ନାଶନ।
ରୂପ ରୂପରୁ ବାହାର କଳମସ ରହିତ ଯେକରେ ସମରତା ସଙ୍ଗେ ହୁଅଇ ସେ ନିହତ ସେ ଅଟଇ ବଡ଼ ମାୟାବୀ ଇନ୍ଦ୍ରଜାଲ ତ ଜାଣେ ଭୋଗ ଶୂନ୍ୟ ଭାଗ୍ୟେ ଘଟଇ କୂପ ହେଲେ ସେ କ୍ଷଣେ ଉଦାହରଣ କରେ ଅଧମ ସେହି ଦେବଙ୍କ ରାଜ ସୁଖାନନ୍ଦେ ଯଦି ମଜିବୁ ମନ ତାହାକୁ ଖୋଜ ଶିଶୁ ମାତ୍ର ଧ୍ରୁବ ଲଭିଲେ ଖୋଜିବାରୁ ଅରଣ୍যେ ଧ୍ରୁବ ସ୍ଥାନେ ବାସ କରିଲେ ସୁଖୀ ହୋଇ ଜୀବନେ ସଂସାର ଗୋଟିକୁ ଗଢ଼ିଛି ସେହି ଖେଳିବା ପାଇଁ ନାନା କ୍ରୀଡ଼ା ତେଣୁ କରଇ ନାନା ରୂପକୁ ବହି ଧନଶାଳୀ ହୃଦେ ଥାଇଣ ଧରେ ନିର୍ଦ୍ଦୟ ଭାବ ସନ୍ଥ ହୃଦେ କରି ନିବାସ ଦେଖାଏ ତ ସଦ୍ଭାବ କାହାକୁ ଦିଅଇ ସଜାକୁ କେହି ଭୋଗଇ ମଜା ଜାଣି ନ ଜାଣିଲା ପରାୟ ସବୁ କ୍ଷେତ୍ରରେ ରାଜା ବିନା ଦେଶରେ ଜଗତେ ହଲୁ ନାହିଁ ତୀରଣ ବିଶ୍ୱ ପିତାଙ୍କର ଆଦେଶେ ହୁଏ ଜନ୍ମ ମରଣ ସେ ଆଦେଶ ଶିରେ ଘେନିଣ ଜୀବ ଜୀବ ମାରଇ ସେ ଆଦେଶ କରି ପାଳନ ଜୀବ ଜୀବ ପାଳଇ ସେ ଆଦେଶ ଘେନି ପ୍ରାଣୀଏ ଭକୁଥାନ୍ତି ପ୍ରାଣୀଙ୍କୁ ତରୁ ତୃଣ କାଷ୍ଠ ପାଷାଣେ ଯତ୍ନେ ଦେଖ ତାହାଙ୍କୁ ଲାଗି ନ ଲାଗିଲା ପରାଏ ଥାଏ ସବୁ କରମେ ଦେଖା ଦେଉଥାଇ ଦେଖା ପୁଣି ହୁଅଇ କ୍ରମେ କରି କରାଇବା ତାହାର ଏକମାତ୍ର କରମ ତାହା ବିନୁ ଆଉ ଜଗତେ କେହି ନାହିଁ ଟିଆନ କୁମ୍ଭୀର ରୂପରେ ଧଇଲା ଜଳେ ଗଜ ମୂରତି ସୁଦର୍ଶନ ରୂପେ ନାସିଲା ନଗ୍ର ଗଳାକୁ କାଟି ବ୍ୟାଧ ରୂପେ ବନ୍ଦୀ କରିଲା ହରିଣୀକୁ ଅରଣ୍ୟେ ମେଘ ସର୍ପ ବଜ୍ର ପବନେ ମୁକ୍ତ କଲେ ସେ ସ୍ଥାନେ ଉତ୍ତମ ଲୋକରେ ଶତ୍ରୁତା କଲେ ଯାଆନ୍ତି ତରି ରାବଣ ଲଭିଲା ମୁକତି ରାମେ ଅପରାଧ କରି କର ନାହିଁ ମନ୍ଦ ସଙ୍ଗରେ ମିତ୍ର ଭାବ ପୋଷଣ ସର୍ପର କି ବିଷ ତୁଟଇ କଲେ ଯତ୍ନେ ପାଳନ ଧନୀକୁ କରନ୍ତି ଆଦର ନିର୍ଧନୀକୁ ବର୍ଜନ ଚିନ୍ତା ନଳେ ଧନୀ ମରଇ ସୁଖୀ ଧନ ବିହୀନ ଧନ ସଞ୍ଚୟନେ ହୁଅଇ ମାତ୍ର ପାପ ବର୍ଦ୍ଧନ ପାପ ଯୋଗୁ ଭୀତ ହୁଅଇ ଜୀବ ଜଗତେ ଜାଣ ଧନ ଅର୍ଜନରେ ଲାଳସା କେବେ ନୁହେଁ ତୃପତି ନିରବଧି ସୁଖ ଦୁଃଖରେ ହୁଏ ଦୂଷିତ ମତି ପଙ୍କରୁ ପଙ୍କଜ ଜନମି ନୁହଁଇ ତ ପଙ୍କିଳ ସଂସାର ସଙ୍ଗରେ ପିରତି କରି ନ ହୁଅ ଭୋଳ ମାୟା ଶୂନ୍ୟ ହେଲେ ଚିହ୍ନିବ ସେହି ମାୟାଧରଙ୍କୁ ଚୈତନ୍ୟ ଈଶ୍ୱର ଅଟନ୍ତି ମାୟା ଖେଳାଏ ତାଙ୍କୁ ବିଶୁଦ୍ଧ ପରମ ଅଟଇ ଯିବେ ମିଶିଛି ଭେଲ ଭେଲ କାଢି ନେଲେ ସୁନାଟି ସୁନା ସଙ୍ଗରେ ତୁଲ ଭେଲ ଗଣିଆଏ ମିଶନ୍ତି କରିବାକୁ ଗହଣା ପରମରେ ମାୟା ମିଶିଲେ ହୁଏ ଜୀବରେ ଗଣା
ମାୟାକୁ କରିଲେ ଦଳନ ଜୀବ ହୁଏ ପରମ, ଏହିପରି ଜୀବ ପରମ ଏକା ନୁହନ୍ତି ଭିନ୍ନ। ଗୁରୁ କଳ୍ପ ବୃକ୍ଷ ରୂପରେ କରୁଥାନ୍ତି କରୁଣା, ତାଙ୍କ ଦୟା ସିନା କରଇ ଶିଷ୍ୟ ଶିଷ୍ୟରେ ଗଣା। ଭାଲୁ ନଖ ବାଳ ନ କାଟି କେବେ ସ୍ୱର୍ଗେ ଗଲେଣି, ରତି ନ କରିଣ ବଳଦ କେତେ ଯତି ହେଲେଣି। ଧନ ଠାରୁ ଧର୍ମ ବଳୁଆ ଅଟେ ସବୁ କାଳରେ, ଧନଟି ନୁହଁଇ ଅକ୍ଷୟ କ୍ଷୟ ନାହିଁ ଧର୍ମରେ। ବାସନା ଜଡ଼ିତ ହଇଲେ ଧରେ ପରମ ମୂର୍ତ୍ତି, ତାର ସତ୍ତା ଘଟି ସକଳ କର୍ମେ ଗୁପ୍ତରେ ସ୍ଥିତି। ଈଶ ସତ୍ତା ଅନୁଭବରେ ତାହା ଯୁଗ ବୋଲାଏ, ଯୋଗୀଙ୍କୁ କରୁଣା କରିଣ ଯୁଗେଶ୍ୱର ସେ ହୁଏ। ପାପୀ ବନ୍ଧନକୁ ଲୋଭଇ ଅଟେ ପୁଣ୍ୟାତ୍ମା ମୁକ୍ତ, ନିର୍ମଳ ବ୍ୟକ୍ତିର କଥାଟି ହୁଏ କଥାରେ ବ୍ୟକ୍ତ। ଗୁରୁ ଦୟା କରି ବୋଲନ୍ତି ଦୁଆରକୁ ଦୁଆର, ଶିଷ୍ୟ ନ ଚିହ୍ନିଣ ପଚାରେ କହୁ କି କଥା ଛାର। ଗୁରୁ ଜଗତ୍ ବ୍ୟାପୀ ଅଟନ୍ତି ପରୀକ୍ଷାର ନିମିତ୍ତ, କେଉଁଠି ନିର୍ମଳ ଜଳ ସେ କେଉଁଠାରେ ଦୂଷିତ। ସୂର୍ଯ୍ୟ ସିନା ଅଟେ ଗୋଟିଏ ତାର ରଶ୍ମି ବହୁତ, ସ୍ଥଳ ବିଶେଷରେ ପଡ଼ିଣ ହୁଏ ଗୁଣେ ଜଡ଼ିତ। ଉତ୍ତମ ସ୍ଥାନରେ ପଡ଼ିଲେ ନାହିଁ ରଶ୍ମିର ଦୋଷ, କୁସ୍ଥାନରେ ହେଲେ ପତିତ ହୁଏ ବାହାର ବିଷ। କୁସ୍ଥାନରେ ହେଲେ ପତିତ ହୁଏ ବାହାର ବିଷ। କୁସ୍ଥାନରେ ହେଲେ ପତିତ ହୁଏ ବାହାର ବିଷ।